810 ପରିବାର ଏମିତି ସରକାରୀ ଜାଗା ମାଡ଼ି ବସିଛନ୍ତି। ଏଇ ସେ ଜମି କେମିତି ସେ ପାଇଲା ତାର ଗୋଟେ ଇନକ୍ୱାରି ହେଉ ବୋଲିକରି ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି। ସେ ଜାଣିଶୁଣିକି ବଦମାସି କରୁଛନ୍ତି। ଆଉ ସେଇ ଜାଗାରେ ଅରବିନ୍ଦ ସ୍କୁଲ ଅଛି, PhD ଅଫିସ୍ ଅଛି, ତାର 12 ଏକର ଜାଗା ସେ ଗୋଟେ ଲୋକ ନାଁରେ ରହିଛି। ଏଣୁ ସିଭିଲ ମିସ୍କେସ୍ ଫାଇଲ୍ କରୁଛ କୋର୍ଟରେ, ଛୁଆ କରିକି ପଟା କରିକି ତା ନାଁରେ ଗୋଟେ ଲିଜ୍ ପଟା କରିନେଇଛି। ସେ ପାର୍ଟିସନ୍ କରିନି କି ଚାଷ କରିନି, ଯେକି ବାଏ ୟୁଜିଂ ଅଫ୍ ଦ ଫୋର୍ସ, ଇଲିଗାଲ ଫୋର୍ସ ଓ ମସଲ ପାୱାର ନେଇକିରି। ଏଣୁ ସବୁ ଇନକ୍ୱାରି ହେଉ, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଖାତାକୁ ଫେରୁ। ଅଛି ଜାଗାଟା ହେଉଛି ଗେମେଞ୍ଜଗା ଜାଗା, ଅନ୍ ଦ ହମି ସେଟେଲମେଣ୍ଟ ରେକର୍ଡ଼ସ, ହମି ସେଟେଲମେଣ୍ଟ ରେକର୍ଡ଼ ଜଙ୍ଗଲ ଜମି ଥିଲା, ଗେମେଞ୍ଜଙ୍ଗଲ ଜମି ଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ଆଇନ ନାହିଁ ଗେମେଞ୍ଜ ଜଙ୍ଗଲ ଜମି କାହାକୁ ପଟା ଦିଆଯିବ। ମାତ୍ର ସେ ଟାଇମ୍ରେ ତାକୁ ଯେଉଁ ନିମି ସତ୍ତାର ଯିଏ ଉତ୍ତରଦାୟୀ ଯିଏ କହୁଛନ୍ତି ତାଙ୍କୁ ମିଳିଥିଲା ପ୍ଲାଣ୍ଟେସନ୍ କରିବା ପାଇଁ, ପ୍ଲାଣ୍ଟେସନ୍ କରିବା ପାଇଁ ପରମିସନ୍ଟେ ମିଳିଥିଲା, ତାହେଲେ ଗଛ ଲଗ ଇଏ ଲଗ ବୋଲି ପ୍ଲାଣ୍ଟେସନ୍ ମିଳିଥିଲା। ତାକୁ ତାର ଫାଇଦା ନେଇକରି ସେମାନେ ମେଜର୍ ସେଟେଲମେଣ୍ଟ ଟାଇମ୍ରେ ଏକ ଲିଜ୍ ପଟା ତାଙ୍କ ନାଁରେ କରିପକାଇଛନ୍ତି। ଲିଜ୍ ପଟା ସେମାନେ ପାଇ 1982 ପାଇଛନ୍ତି, ହେଲା ଲିଜ୍ ପଟା। ତାପରେ ସେମାନେ ଗୋଟେ ଓଡ଼ିଶା ସରକାର ନାଁରେ, ଓଡ଼ିଶା ସରକାର ଜିଲ୍ଲାପାଳ ଝାରସୁଡ଼ା ସମ୍ବଲପୁର, ସେଇଟା ଆମେ ସମ୍ବଲପୁର ଜିଲ୍ଲାପାଳ ଥିଲେ, ତାଙ୍କ ନାଁରେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କଲେ। ସୁଟ୍ ନମ୍ବର 72/1980 ବିପଦ ସବ୍ଡିନେଟ୍ ଜଜ୍, ସେ ଟାଇମ୍ରେ ସବ୍ ଜଜ୍କୁ ସବ୍ଡିନେଟ୍ ଜଜ୍ କୁହାଯାଉଥିଲା, ସବ୍ଡିନେଟ୍ ଜଜ୍ ଫାଇଲ୍ କଲେ। ମାତ୍ର ଅତି ଦୁଃଖ ବିଷୟ ଯିଏ ଆମକୁ କହିବାକୁ ପଡ଼ୁଛି, ତତ୍କାଳୀନ ଯିଏ ସରକାରୀ ଖୋଲି ଶିଖିଥିଲେ କୌଣସି ସରକାରଙ୍କ ତରଫରୁ କୌଣସି ପ୍ରକାର କାଗଜପତ୍ର ସେ ଦେଇପାରିଲେନି କି ଠିକ୍ ଭାବରେ ଉଲ୍ଲେଖ କରିପାରିଲେ। କେସ୍ଟା ଏକ୍ସପାର୍ଟି ଡିଗ୍ରୀ ହୋଇଗଲା, ଏକ୍ସପାର୍ଟି ଡିଗ୍ରୀ ଡାଇରେକ୍ଟ ଲେଖା ହୋଇଛି ବି 3 ମାସ ଭିତରେ ଯଦି ଦଖଲ ଦିଆଯାଉ ନହେଲେ ସେ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ କରିକି ଦଖଲ ନେବ। ଏଣୁ ସେ ଗୋଟେ ଏକ୍ଜିକ୍ୟୁସନ୍ କେସ୍ ପ୍ରୋସିଡ଼ିଂ ସମ୍ବଲପୁର ଫାଇଲ୍ କଲେ, ଯାହାକି ପେଣ୍ଡିଂ ରହିଥିଲା ସେଠି କୋର୍ଟରେ। ଯେତେବେଳେ ଝାରସୁଡ଼ା ସିଭିଲ୍ ଜଜ୍ ସିନିୟର୍ ଜଜ୍ ଖୋଲିଗଲା ସେ କେସ୍କୁ ଟ୍ରାନ୍ସଫର୍ ହୋଇକି ଆସିଲା। ଟ୍ରାନ୍ସଫର୍ ହୋଇକି ଆସିଲା ପରେ ମଧ୍ୟ ଏଇ କେସ୍ ଉପରେ ସେ ଯେତେ ସରକାରୀ ଓକିଲ ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ଯାହା ବି ଆସିଲେ କୌଣସି ପ୍ରକାର ଷ୍ଟେପ୍ ନେଲେନି। ସେଠି ଜାଗା କ'ଣ ଅଛି କ'ଣ ନାହିଁ କେହି ଦେଖିନାହାନ୍ତି ବୁଲେଇକିରି। ଆଜି ଦୁଃଖ ଲାଗୁଛି, ସେ ଜାଗାରେ ଗୋଟେ PhD ଅଫିସ୍, ସରକାରଙ୍କ PhD ଅଫିସ୍ ଅଛି, ଷ୍ଟାଫ୍ କ୍ୱାର୍ଟର୍ ଅଛି ସେଠି 40 ଡିସିମିଲ୍ ଜାଗାରେ। ଗୋଟେ ସାଇଡ଼୍ ଅରବିନ୍ଦ ସ୍କୁଲ୍ ଅଛି, ଆଉ ଗୋଟେ ସାଇଡ଼୍ରେ ପ୍ରାୟ 200 ପରିବାର ବସ୍ତି ସେଠି ଅସ୍ଥାୟୀ ଘର ତିଆରି କରି ରହୁଛନ୍ତି। ସେ ବିଷୟରେ କୋର୍ଟକୁ କିଛି କେହି କିଛି ଜଣାଇଲେନି। ଏଣୁ କିଛି ନ ଜଣାଇବା ଦ୍ୱାରା ସେ ଗୋଟେ ଡିଗ୍ରୀ ତାହେଲେ ଏକ୍ଜିକ୍ୟୁସନ୍ ଡିଗ୍ରୀ ତାଙ୍କୁ ଜମି ପଇସା ଦେବା ପାଇଁ କୋର୍ଟକୁ ଅର୍ଡ଼ର କରିଦେଲେ। କୋର୍ଟ ଜଣେ ନିୟମ କୋର୍ଟର ସେ ନିୟମ ଅଛି ନା, ଝାରସୁଡ଼ା ଜିଲ୍ଲାପାଳ, SP, ISC ଆଣ୍ଡ ପୋଲିସ ଷ୍ଟାଫ୍ ଆଣ୍ଡ ତହସିଲଦାର ଷ୍ଟାଫ୍ ସେ ଜାଗାକୁ ଭିଜିଟ୍ କରିବାକୁ ଗଲେ। ଆଉ ବସ୍ତି ବାସିନ୍ଦ କହିଲେ କି ଏ ଜାଗା କୋର୍ଟ ଅର୍ଡ଼ର ହୋଇଯାଇଛି, ତୁମେ ଖାଲି କରିଦିଅ, ଆମେ ତାକୁ ପଇସା ଦେବୁ, ଆଉ ତାଙ୍କୁ ସମୟ ଦେଲେ 7 ଦିନ ଭିତରେ ଖାଲି କରିବା ପାଇଁ ଗଲୁ। 29 ତାରିଖ ଦିନ ଆମେ ସିଭିଲ୍ ପ୍ରୋସିଜିଓର କୋର୍ଟ ରୁଲ୍ 110 ଅନୁଯାୟୀ ଆମେ ଗୋଟେ ପିଟିସନ୍ ଦେଲୁ କୋର୍ଟରେ। ଆମେ ପାର୍ଟି ହେବା ପାଇଁ ଚାହୁଁଛୁ। ଏ ପାର୍ଟିମାନେ ବସ୍ତିବାସୀ କହିଲେ କି ବର୍ତ୍ତମାନ ପୋଲିସ ଫୋର୍ସ ଯାଇଛି, ଆଉ ସେଠି ଆଙ୍କୁ ଦଖଲ ଦେବା ପାଇଁ 3 ଦିନ ଭିତରେ ଘର ଛାଡ଼ିବା ପାଇଁ କହୁଛି। ଆମେ 3 ଦିନ ଭିତରେ ଘର ଯାଉ, ଆମେ ଆମର ଯିଏ ପିଟିସନର ଯିଏ ଅଛନ୍ତି ତାଙ୍କର ତରଫରୁ ଗୋଟେ ଏଫିଡେଭିଟ୍ ଫାଇଲ୍ କଲୁ। ଏଫିଡେଭିଟ୍ ଫାଇଲ୍ କରି ସାଙ୍ଗେ ସାଙ୍ଗେ ଗୋଟେ ପୁଟ୍ଅପ୍ କରାଯାଉ ବୋଲି କହିଲୁ। ପୁଟ୍ଅପ୍ ପିଟିସନ୍ ଦେଲା ଉତ୍ତରୁ ତାଙ୍କ ଓକିଲ ପହିଲା ତ କପି ରିସିଭ୍ କରିବା ପାଇଁ ମନା କରୁଥିଲେ, ତା'ର କୋର୍ଟର ପେସେଣ୍ଟ ସେ କପି ରିସିଭ୍ ନେଲେ ଆଉ କହିଲେ କି ମୁଁ ତାର ଉପରେ ଗୋଟେ ଜବାବ ଦେବି। ମୁଁ ତାଙ୍କୁ ବାରମ୍ବାର କହିଲି ଠିକ୍ ଅଛି ଜବାବ ଦିଅନ୍ତୁ, ମନା ନାହିଁ ସାର୍, ଦିନେ କିମ୍ବା 2 ଦିନ ଟାଇମ୍ ଦିଅନ୍ତୁ ଜବାବ ଦିଅନ୍ତୁ। ସେ କହିଲେ ନାହିଁ ମୁଁ 20 ତାରିଖ ଦିନ ଜବାବ ଦେବି, ଯେଉଁଦିନ ଡେଟ୍ ଫିକ୍ସ ଅଛି। ଆଉ ଚେଷ୍ଟା କରୁଛି, ମୋ ତରଫରୁ ଯେତିକି ମୁଁ ଚେଷ୍ଟା କରୁଛି, ଆମେ ଏମାନେ ଯେମିତି ସେ ପାଇପାରିବ ବସ୍ତି ରହିପାରିବ ସେଠି ଆମେ ତା'ର ବ୍ୟବସ୍ଥା କରୁଛୁ। ସେ ଲାଗୁଛି କ'ଣ କି ଆମ ତତ୍କାଳୀନ ଜିଲ୍ଲାପାଳ 17/9/2018 ଲେଟର୍ ନମ୍ବର 7950 ଜୁଡ଼ିସିଆଲ ଓଡ଼ିଶା ସରକାରଙ୍କ ପାଖରେ ଗୋଟେ ରିପୋର୍ଟ କରିଛନ୍ତି, ରିପୋର୍ଟ ଇଣ୍ଟିମେସନ୍ କରିଛନ୍ତି। ଏଇ ଯେ ଜାଗା ଗ୍ରାମ୍ୟ ଜଙ୍ଗଲ ଥିଲା ସେ ସେଟେଲମେଣ୍ଟକୁ ଧରାଛୁଆ କରିକିରି ପଟା କରିକି ତା ନାଁରେ ଗୋଟେ ଲିଜ୍ ପଟା କରିନେଇଛି। ସେ ତା ଜୀବ ସେଠି ତାଙ୍କ ଚିଠି ମଧ୍ୟ ସେ ଲେଖିଛନ୍ତି, କେବେ ବି ସେଠି ସେ ପାର୍ଟିସନ୍ କରିନି କି ଚାଷ କରିନି। ଆଉ ସେଇ ଜାଗାରେ ଅରବିନ୍ଦ ସ୍କୁଲ୍ ଅଛି, PhD ଅଫିସ୍ ଅଛି, ଆଉ ବସ୍ତି ଗୋଟେ ଅଛି ବୋଲିକିରି। ଏଣୁ ଏଇ ସେ ଜମି କେମିତି ସେ ପାଇଲା ତା'ର ଗୋଟେ ଇନକ୍ୱାରି ହେଉ ବୋଲିକିରି ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି।